ହଁ ପିଲାମାନେ, ଗତ କାଳାଂଶରେ ଆମେ ତାରା ସୂର୍ଯ୍ୟର ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ, ଶେଷ ପର୍ଯ୍ୟନ୍ତ। ମୁଁ କହିଥିଲି ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବା ପାଇଁ, ଅନେକ ପିଲା ଜଏନ୍ ହେଇନାହାନ୍ତି। ତେଣୁ ଆଜି ପଢ଼େଇ ଦେଉଛି, କିନ୍ତୁ ଅନଲାଇନ୍ କ୍ଲାସ୍ରେ ଜଏନ୍ ନ କଲେ ଆଉ ଭିଡ଼ିଓ ଛଡ଼ାଯିବନି। ଅନଲାଇନ୍ କ୍ଲାସ୍ରେ ସମସ୍ତେ ଜଏନ୍ ହେବା ପାଇଁ ମେସେଜ୍ ଦେଖୁଥିବା, ଯେତେବେଳେ ବି ହେବ ଜଏନ୍ କରିବା। ତ ଆଜି ପଢ଼େଇ ଦେଉଛି। ଆମର ଏତିକି ପର୍ଯ୍ୟନ୍ତ ହେଇଥିଲା। କ'ଣ ହେଇଥିଲା? ତାରା ବୋଲି କବି କାହାକୁ କହିଛନ୍ତି? ହଁ, ତାରା ବୋଲି ବିଦେଶୀମାନଙ୍କର ଶାସନକୁ କହିଛନ୍ତି ବା ବିଦେଶୀମାନଙ୍କୁ, ଆଉ ସୂର୍ଯ୍ୟ ବୋଲି ଆମ ଶାସନକୁ ବା ଆମକୁ ଭାରତୀୟମାନଙ୍କୁ କହିଛନ୍ତି, ଲେଖିଛନ୍ତି। ହେଲା ତ? ତାପରେ ସେ କ'ଣ କହିଲେ ଏତିକି ପର୍ଯ୍ୟନ୍ତରେ? ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଅ ଭାସ୍ୱର। ତୁମ୍ଭ ରାଜ୍ୟରେ ତୁମ୍ଭ ଆଗେ, ତମ ଆଗରେ, ତମ ରାଜ୍ୟରେ ଆମ୍ଭର ଭାସ୍କର ଦେଖାଯାଆନ୍ତି ନାହିଁ, ନାଇଁ କି? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେମନ୍ତ ଦିଶେ, ଯାହାକୁ ଯେମନ୍ତ, ଯେମନ୍ତ ମାନେ ଯେଉଁପରି, ଯାହାକୁ ଯେପରି ଦେଖାଯିବ ସିଏ, ଦିଶେ ମାନେ ଦେଖାଯିବ, ତେମନ୍ତେ, ତେମନ୍ତେ ମାନେ ସେମିତି ସେ କହିବେ, ନାଇଁ କି? ଭାସେ ମାନେ କହିବା। ହେଲା? ସେ କଥାରେ ମହତଙ୍କ କି ଯାଏ କି ଆସେ। ସେ କଥାରେ ମହତଙ୍କ ମାନେ ଶୁଣିବା ଲୋକଙ୍କର କ'ଣ ଯାଏ ଆସେ? ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହି ଠାରେ ଥିବ ତୁମ୍ଭର ବି ପଣ। କ'ଣ କହିଲେ? ହେ ତାରକାଗଣ, ତମେ ତମ ରାଜ୍ୟରେ କ'ଣ ଦଉଛ? ପ୍ରଚୁର କିରଣ ଦଉଛ। ତେଣୁ ସେହିଠାରେ ତୁମର କ'ଣ ରବିପଣ ରହିଛି। ରବିପଣ ଅର୍ଥ, ରବି ଅର୍ଥ ସୂର୍ଯ୍ୟ, ପଣ ଅର୍ଥ ପ୍ରଭାବ। ହେଲା? ତମର ରବିପଣ ସେଠାରେ ରହିଛି। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ଆମ ରାଜ୍ୟରେ ଆମ ରବି କ'ଣ କରନ୍ତି? ଆମର ତମ କ୍ଷୟ କରନ୍ତି। ତମ ଅର୍ଥ ଅନ୍ଧକାର। ହେଲା? ଅନ୍ଧକାର କ୍ଷୟ କରନ୍ତି, ଦୂର କରନ୍ତି। ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ତେଣୁ ଆମେ ତାଙ୍କର ଉଦୟ, ଉଦୟ ମାନେ ସେ ଯେଉଁ ବାହାରୁଛନ୍ତି, ତାକୁ ଚାହିଁକି ରହିଥାଉ। ରାତି ହେଲା ପରେ କ'ଣ ହୁଏ? ଅନ୍ଧାର କେମିତି ଚାଲିଯାଏ? ରବିଙ୍କର ଆଗମନରେ ଅନ୍ଧକାର ଦୂର ହେଇଯାଇଥାଏ। ତେଣୁ ଆମେ ତାଙ୍କର ଉଦୟକୁ ଚାହିଁକି ରହିଥାଉ ବୋଲି କବି କହିଲେ। ଅର୍ଥ ଆମ ଶାସନକୁ ଆମେ ଅପେକ୍ଷା କରିଥାଉ, ଯାହାକି ଆମର ଭଲ ପାଇଁ ହେଇଥାଏ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତମେ କେତେ ପ୍ରଭାବଶାଳୀ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ। ହେ ତାରକାଗଣ, ତମେ କେତେ ପ୍ରଭାବଶାଳୀ ହେଲେ ମଧ୍ୟ ଆମ୍ଭର କିଛି ଲାଭ ନାହିଁ। କ'ଣ ପାଇଁ ଯେ ତମର ଆମ୍ଭର ତମ ନାଶିବା ପାଇଁ ମାନେ ଶକ୍ତି ସାମର୍ଥ୍ୟ ନାହିଁ। ଆମର ତମ, ତମ ମାନେ ଅନ୍ଧକାରକୁ ଦୂର କରିବା ପାଇଁ ତମର ସାମର୍ଥ୍ୟ ନାହିଁ। ଆମ ସୂର୍ଯ୍ୟ ହିଁ ଆମ ଅନ୍ଧକାର ଦୂର କରିଥାନ୍ତି। ତେଣୁ ଆମ ସୂର୍ଯ୍ୟର ଆମେ ଅପେକ୍ଷା କରିଥାଉ ବା ଆମ ଶାସନକୁ ଆମେ ସମ୍ମାନ ଦେଉ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। କ'ଣ? ଯେ ଯାହାର ହିତ କରେ, ଯେ ଯାହାର ହିତ ଅର୍ଥ ଭଲ କରେ, ନ ନେଲେ ତା ନାମ, ତା ନାଁ ନ ନେଲେ ବା ତାକୁ ପ୍ରଶଂସା ନ କଲେ, ଆମ ଦେଶରେ ତାକୁ କ'ଣ କହନ୍ତି? ନିମକ ହାରାମ ବୋଲି କୁହନ୍ତି। ନିମକ ହାରାମ ଅର୍ଥ କୃତଘ୍ନ। ହେଲା? ନିମକ ହାରାମର ଅର୍ଥ ହେଉଛି ପିଲାମାନେ କୃତଘ୍ନ। କୃତଜ୍ଞର ବିପରୀତ ଶବ୍ଦ ହେଉଛି କୃତଘ୍ନ। ଯିଏ ଆମ ପାଇଁ ଭଲ କରନ୍ତି, ତାକୁ ଆମେ କୃତଜ୍ଞତା ଜ୍ଞାପନ କରୁ, ଆଉ ତାର ବିପରୀତ ଯିଏ କରନ୍ତି, ସିଏ ହେଉଛନ୍ତି କୃତଘ୍ନ। ହେଲା ତ? ଏମିତି ହେଉଛି ଆମର ପାଠଟି, ଯେଉଁଟାକି ଭିଡ଼ିଓ କଲିଂରେ ମାନେ ଗୁଗୁଲ୍ ମିଟ୍ କ୍ଲାସ୍ରେ ମୁଁ ପଢ଼େଇଥିଲି, ଆଉ ପ୍ରଶ୍ନ ଉତ୍ତର ମଧ୍ୟ ଅନେକ ଆଲୋଚନା କରିଥିଲି। ଯେହେତୁ ଅନେକ ଜଣ ଉପସ୍ଥିତ ନଥିଲ, ତେଣୁ ଆଉ ଟିକେ ଏବେ ପଢ଼େଇଦେଲି। ମନ ଦେଇକି ଶୁଣିବା ଏବଂ ପ୍ରଶ୍ନ ଉତ୍ତର ଗୁଡ଼ାକ କରିବା। ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରଜନୀ, ଭାସ୍କର, ଗମନ, ଗଗନ, ତମ, ତାରା, ଏସବୁର ଲେଖିବା। ଆଉ ଏହାର ବିପରୀତ ଶବ୍ଦ, ବିପରୀତ ଶବ୍ଦ ଲେଖିବା। ଲାଭ, କ୍ଷତି। ହେଲା? କ୍ଷୟ, ବୃଦ୍ଧି, ଉଦୟ, ଅସ୍ତ, ହିତ, ଅହିତ। ହେଲା? ପ୍ରଚୁର, କମ୍। ମହତ, ମହତ ମାନେ କ'ଣ? ମହତ ମାନେ ମହାନ, ମହାନ। ହେଲା? ବୋଲେ ମହତ ମାନେ ଗୋଟେ ସମ୍ମାନନୀୟ କାର୍ଯ୍ୟ। ହେଲା? ମହତ, ମହତ ହେଲେ କ'ଣ ହେବ? ତାର ବିପରୀତ ଅମହତ। ହେଲା, କ୍ଷୁଦ୍ର, କ୍ଷୁଦ୍ର ମାନେ କ୍ଷୁଦ୍ରର ବିପରୀତ ବୃହତ୍। ହେଲା, ଆଲୋକ, ଅନ୍ଧକାର, ଏଇଭଳି ବିପରୀତ ଶବ୍ଦ ଲେଖିବା। ସେମିତି ଏଇଟା ପୁରୁଷ ଦେଇଛି। ପୁରୁଷ କ'ଣ କ'ଣ ଅଛି ଆମର? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଉଛି ମୁଁ, ଆମେ, ଏଗୁଡ଼ାକ ହେଉଛି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ହେଉଛି ତୁମେ, ତୁମ୍ଭର, ତୁମ୍ଭମାନଙ୍କର, ଏସବୁ ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ହେଉଛି ସେ, ସେମାନେ, ଆଉ ରବି, ଶ୍ୟାମ, ହରି, ଯାହା ନାଁ ଗୁଡ଼ାକ ଆସିବ ସେ ହେଉଛି ତୃତୀୟ ପୁରୁଷ। ଆକୁ ସଜେଇକି ଲେଖିବା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ହେଲା, ଆଉ ଏଇ 100 ମାର୍କ, 150, ସରି, 100, 150 ଶବ୍ଦର ପ୍ରଶ୍ନର ଉତ୍ତର ଆମେ ଲେଖିବା ନାହିଁ, କାହିଁକିନା ପରୀକ୍ଷାରେ ଏଗୁଡ଼ାକ ଆସିବ ନାହିଁ। ଏଥିପ୍ରତି ଆମେ ଧ୍ୟାନ ଦେବା ନାହିଁ। ସରଳାର୍ଥ ପ୍ରତି ଟିକେ ଧ୍ୟାନ ଦେଇଥିବା, କାହିଁକିନା 3-4 ମାର୍କର ପରୀକ୍ଷାରେ ଆସିପାରେ। ବୁଝିହେଲା? ଆଉ ସବୁ ପ୍ରଶ୍ନ ଉତ୍ତର କରିଦେବା।